ଆପଣ ଦେଖୁଥିବା ଏ ସ୍ଥାନ ହେଉଛି କେନ୍ଦୁଝର ଜିଲ୍ଲା ସଦର ତହସିଲ ଅନ୍ତର୍ଗତ ତୁଳସୀ ଚୌରା ଗାଁର ସହର ନିକଟ ନରନପୁର ବ୍ରାହ୍ମଣୀପାଳ ମୁଖ୍ୟ ରାସ୍ତାର ନରନପୁରରୁ ମାତ୍ର 5 କିଲୋମିଟର ଦୂରରେ ପଡ଼େ ଏହି ଗାଁ। ଗାଁରେ ରହିଛି ସୁନ୍ଦର ପରିବେଶ, ହେଲେ ଏହି ସୁନ୍ଦର ପରିବେଶକୁ ନଷ୍ଟ କରିଛନ୍ତି ରାସ୍ତା ନିର୍ମାଣକାରୀ ସଂସ୍ଥା। 5 ହେକ୍ଟର ପରିମିତ ଅଞ୍ଚଳରେ ଏବେ ସୃଷ୍ଟି ହୋଇଛି 120 ଫୁଟର ଗଭୀର ଗର୍ତ୍ତ। ଜାତୀୟ ରାଜପଥ ନିର୍ମାଣ ପାଇଁ ଏଠାରୁ ପଥର ଖୋଳିନେବା ପରେ ଏହି ବିରାଟ ଗର୍ତ୍ତକୁ ଖାଲି ଛାଡ଼ି ଦିଆଯାଇଛି। ଏହି ଗର୍ତ୍ତରେ ପଡ଼ି 3 ଜଣ ଶ୍ରମିକଙ୍କ ଜୀବନ ଯାଇଥିବା ବେଳେ ଏହା ଜନସାଧାରଣ ତଥା ବନ୍ୟଜନ୍ତୁଙ୍କ ଜୀବନ ପ୍ରତି ସୃଷ୍ଟି କରିଛି ବିପଦ। ଗାୟତ୍ରୀ କନଷ୍ଟ୍ରକ୍ସନ୍ ଏଇଠୁ ଟାଙ୍ଗର ନେଇକି ରାସ୍ତା କଲା, ଆମକୁ ପ୍ରତିଶ୍ରୁତି ଦେଇଥିଲା, ଆଉ ପଙ୍କ ଉଦ୍ଧାର କରିକିରି ଆଉ ବାଲି ପଙ୍କ ଉଦ୍ଧାର କରିକି ଏଟାକୁ ଫିଲଅପ୍ କରିକିରି ଶାଳ ପିଆଶାଳ କରଞ୍ଜ ଆମେ ଯେଉଁ ଲେଖିଥିଲୁ କଲେକ୍ଟରକୁ ଦାବି କରିଥିଲୁ, ସେ ଗଛ ପୁନର୍ବାର ଆଉ ଥରେ କରିଦେବି କହିଦେଇକି ଆମକୁ ଠକି ଦେଇକିରି ସେ ଚାଲିଗଲେ। ଦୁଡ଼ିଆ ଗାଡ଼ିଆ ହେଇଛି, ଲୋକ ଯାଇପାରୁନାହାନ୍ତି, ହେଠି ଆଉ କେହି ପୋଷି ପାରୁନାହାନ୍ତି, ଯିଏ ଗଲେ ପଡ଼ି ମରିବେ ଆଉ ପଡ଼ିଲେ ମରିଯିବେ, ଉଠିବି ପାରିବେନି, ହାତୀ ବି ପଡ଼ିବେ, ଭାଲୁ ବି ପଡ଼ିବେ, ସେ ଲୋକ ବି ପଡ଼ିବେ, ସମସ୍ତେ ପଡ଼ିବେ, ପଡ଼ିଲେ ଆଉ ଉଠି ପାରିବେନି। ଗାଁ ଲୋକଙ୍କ ବିରୋଧ ସତ୍ତ୍ୱେ ବି ପଥର ଖୋଳା ଯାଇଥିଲା, ହେଲେ ପଥର ଖୋଳିବା ପରେ ବିରାଟ ଗର୍ତ୍ତ ହୋଇଥିବା ଏହି ସ୍ଥାନକୁ ଖୋଲା ଛାଡ଼ି ଦେଇଥିଲା କମ୍ପାନୀ। ସମୟ ସମୟରେ ପର୍ଯ୍ୟଟକମାନେ ଏଠାକୁ ସେଲ୍ଫି ନେବାକୁ ଆସୁଥିବାରୁ ଏହା ଜନସାଧାରଣ, ଗୃହପାଳିତ ପଶୁ ତଥା ବନ୍ୟଜନ୍ତୁଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି, ତେଣୁ ଗାତଟିକୁ ପୂରଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଖବର ପାଇବା ପରେ ଘଟଣାର ବିଭାଗୀୟ ତଦନ୍ତ କରିବା ସହ ଅତିଶୀଘ୍ର ଏହି ସ୍ଥାନକୁ ତାରବାଡ଼ ଦ୍ୱାରା ଆବଦ୍ଧ କରାଯିବ ବୋଲି କହିଛନ୍ତି କେନ୍ଦୁଝର ଡିଏଫଓ। ଆଜ୍ଞା ଦେଖନ୍ତୁ, ବହୁତ ଜୀବନ୍ତ ମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି, ଗୃହପାଳିତ ପଶୁପକ୍ଷୀ ଠାରୁ ଆରମ୍ଭ କରି ଅନେକ କିଛି, ପରନ୍ତୁ ସୋର୍ସ ସରିନି, ସେଟା ତ କଣ୍ଟିନ୍ୟୁ ହେବ, କିନ୍ତୁ ତା ସେ ମଧ୍ୟ ତା ପୂର୍ବରୁ ଆମେ ତାକୁ ଯେଉଁଠି ବିପଦ ହେଇକି ଅଛି, ଯେଉଁଠି ବହୁତ ଖାଲ ଅଛି, ପଡ଼ିବାର ସମ୍ଭାବନା ଅଛି, ସେ ଏରିଆରେ ଫେନ୍ସିଂ କରିବା ପାଇଁ କୁହା ହେଇଛି, ତ ସେ ମଧ୍ୟ ଆମେ ଫଲୋଅପ୍ କରୁଛୁ, ଯେଉଁମାନେ ଥିଲେ ତାଙ୍କ କରୁଥିଲେ ତାଙ୍କ ଦ୍ୱାରା ଆମେ ତାକୁ ଫେନ୍ସିଂ କରାଇବାର ପ୍ରୋଭିଜନ କରାଇବୁ। ଜାତୀୟ ରାଜପଥ ନିର୍ମାଣ ନାଁରେ ଗାଁ ନିକଟରେ ପଥର ଖୋଳିବା ଦ୍ୱାରା ଜଙ୍ଗଲ ଧ୍ୱଂସ ହେବା ସହ ନଷ୍ଟ ହେଉଛି ସବୁଜିମା, ଯାହା ପରିବେଶ ଅସନ୍ତୁଳନ ସୃଷ୍ଟି କରୁଛି। ଏହାପରେ ଖୋଳିବା ସ୍ଥାନକୁ ଖୋଲା ଛାଡ଼ି ଚାଲିଯିବା କେତେ ଦୂର ଯଥାର୍ଥ, ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।